ରିଛୁ ବସ୍ କରୁଛି, ଆମର ରିଛୁ ବସ୍ କରୁଛି, ଦାନ୍ତ ଘଷୁଛି। କ'ଣ ଖାଇଥିଲ ଦାନ୍ତ ଘଷୁଛି ତ? କ'ଣ ଖାଇଥିଲ ଦାନ୍ତ ଘଷି ପକଉଛ? ବାପୁ କାଇଁ ଏଇଟା ଏଇଟା ବାପୁ ଏଇଟା ବାପୁ ଦାନ୍ତ ଘଷି ପକଉଛି କି? ବାପୁ ଦାନ୍ତ ଘଷୁଛି ଚାରିଟା ତଳେ ଦୁଇଟା ଛଅଟା ଦାନ୍ତ ଉଠିଛି, ସେଇଥିରେ ବାପୁ ଆମର ଦାନ୍ତ ଘଷି ଦେଉଛି ବ୍ରସ୍ରେ। ନା ବାପୁ ଲୁ ଛଅଟା ଦାନ୍ତରେ ଗୋଟେ ଏଡ଼ ବଡ଼ ବ୍ରସ୍ ପାଟିରେ ପୁରେଇ ହସୁଛି। ଏ ପାପୁ କାଇଁ ଏଇଟା ପାପୁ କାଇଁ ପାପୁ ବସପୁଲ ବସପୁଲ ଠିଆ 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 ଦାନ୍ତ କଥା ସରିନି, ଦାନ୍ତ ଘଷିବ କେତେବେଳେ, ଖାଇବ କେତେବେଳେ? ଦୁଷ୍ଟାମୀ।